ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର କବିତା ସର୍ବଂସହା ମାଟିର କବି ପରିଚୟ ବିଷୟରେ ପଢ଼ିବା, ତାର କବିର ସରଳ ଆବୃତ୍ତି କରିବା। ଏହି କବିତାଟିର କବିୟତ୍ରୀ ହେଉଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ, ତୁମେ ଚିତ୍ରଟିକୁ ଦେଖ। ତୁମେ ଏଠାରେ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ ତୁମେ ଜାଣିପାରିବ। ସେ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ସୃଷ୍ଟିରେ ସେ ଜଣେ କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା ଇତ୍ୟାଦିର ପରିସ୍ଫୁଟ ହେଇଛି। ସେ ବିଭିନ୍ନ ପୁସ୍ତକ ଲେଖିଥିଲେ: କନକାଞ୍ଜଳି, ମରିଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ, ଉତ୍କଳ ସାରସ୍ୱତ ପ୍ରତିଭା, ସବିତା। ସଞ୍ଚୟନ ପୁସ୍ତକ କବିଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ କରିଛି। ଓଡ଼ିଆ ସାହିତ୍ୟ ଜଗତରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ ଜନପ୍ରିୟ କବି ଭାବେ ପରିଚିତ। ଏହି ଯେଉଁ କବିତାଟି ତାଙ୍କର କବିତା ପୁସ୍ତକ ମାଟି ପାଣି ପବନ ପୁସ୍ତକରୁ ଆସିଛି। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କବି ମାଟିକୁ ମା ସହିତ ତୁଳନା କରି ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ତା ସହିତ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପିଲାମାନେ, ଆମେ ଏବେ କବିତାଟିର ପ୍ରଥମ ପଦଟିକୁ ଆବୃତ୍ତି କରିବା। ତମେ ମନ ଧ୍ୟାନ ଦେଇ ରାଗଟି ଶୁଣ, ତମେ ବି ଅନ୍ୟ ପଦ ଗୁଡ଼ିକ ଅଭ୍ୟାସ କରିବ। କବିତାଟିର ଆରମ୍ଭରେ ଆମେ ପ୍ରଥମେ ତାର ଆବୃତ୍ତି କରିବା। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର, ସମାନେ ଦେଇଛୁ ବାଣ୍ଟି, ସରବସହଣୀ ମାଟି। ତୋର ମିଠା ପାଣି, ତୋ ଧୀର ପବନ, ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି, ତୋ ଗଛ ଲତାର ଫଳ। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର, ସମାନେ ଦେଇଛୁ ବାଣ୍ଟି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳିଅର ଦଳି କେତେ ନ ସହିଛୁ ସତେ, କେତେ ନ ସହିଛୁ ସତେ। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର, ସମାନ ଦେଇଛୁ ବାଣ୍ଟି। ପିଲାମାନେ, ତମେ ଈଶ୍ୱର ହଉ କି ତମେ ନିଜେ ବି ସ୍ୱର ଦେଇକି କବିତାଟିର ଆବୃତ୍ତି କରିପାରିବ। ଏବେ ମୁଁ ତୁମକୁ କବିତାଟିର ପ୍ରଥମ ଦୁଇ ପଦର ସର୍ବଂସହା ମାଟିର ମୁଁ କେତୋଟି କଠିନ ଶବ୍ଦର ଅର୍ଥ କହୁଛି। ପିଲାମାନେ ତାହା ଖାତାରେ ଲେଖିନେବ। ସର୍ବଂସହା, ସବୁ ଅଳି ଅର୍ଦ୍ଦଳି ଯେ ସହି। ସରବସହଣୀ, ସବୁ କିଛି ସହିବା ଗୁଣରେ ନିପୁଣା। କ୍ଷମି ଅଛୁ, କ୍ଷମା କରିଛୁ। ରୋଷ, ରାଗ, ଦଳମଳି, ଜଞ୍ଜାଳ। ପିଲାମାନେ, ଆହୁରି କଷ୍ଟ ଶବ୍ଦ ଯଦି ତମେ ପାଅ, ତାହେଲେ ତମେ ପଚାରି ବୁଝିପାରିବ। ପିଲାମାନେ, ଆଉ ଆମେ ପ୍ରଥମେ କବିତାଟିର ଆରମ୍ଭରେ ଟିକେ କବି ଦେଇଥିବା ତାଙ୍କର ଯେଉଁ ଆହ୍ୱାନ, ତା ଉପରେ ଆମେ ମୁଁ କହିଦେଉଛି। ସରବସହଣୀ ମାଟି, ସର୍ବଂସହା ହେଉଛି ମା ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ହେଉଛି କବିତାର ମର୍ମ ବାଣୀ। ଧନ୍ୟବାଦ।